ଶୁଣିଲେ ତ ଗରିବ ମନର କ୍ଷୋଭକୁ। ଗରିବ ହିତାଧିକାରୀଙ୍କୁ 6 ମାସ ହେବ ରାସନ ଚାଉଳ ମିଳିନି। ରିଟେଲରେ ଟିପ ଚିହ୍ନ ଆଖି ସ୍କାନ କରି ନେଉଛନ୍ତି କିନ୍ତୁ ଦେଉନାହାନ୍ତି ରାସନ। ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତ ବରପଦା ଓ ମୁଣ୍ଡିମରା ଗ୍ରାମ 4ଟି ୱାର୍ଡ ସହ ଅନ୍ୟ ଗାଁର ବିଭିନ୍ନ ୱାର୍ଡରେ ଗୋଟିଏ ରିଟେଲର ଭାବେ ସାମଗ୍ରୀ ବଣ୍ଟନ କରୁଛନ୍ତି ଗୋପବନ୍ଧୁ ପାତ୍ର। ପ୍ରତି ମାସକୁ 300 କ୍ୱିଣ୍ଟାଲ ଚାଉଳ ଉଠାଉଥିବା ନେଇ ସୂଚନା ରହିଛି। ହେଲେ 3 ମାସରେ ଥରେ ରାସନ ଚାଉଳ, ଗହମ ଓ କିରୋସିନ ବଣ୍ଟନ କରୁନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଖାପାଖି 400 ହିତାଧିକାରୀଙ୍କୁ ରାସନ ମିଳିନଥିବା ନେଇ ଅଭିଯୋଗ ହୋଇଛି। ଆମକୁ ଠକେଇକି ତିଲା ଛବଲାଙ୍କ ଆଖି ଘିନ୍ତି ଆସୁଛୁ ଗାଁ ଭିତରୁ। ଏଇଥର ଆମକୁ ଯଦି ଚାଉଳ ନ ଦେବ ଆମେ କଲେକ୍ଟର ଅଫିସକୁ ଆସୁଛୁ, ଆମେ ଆନ୍ଦୋଳନ କରି ଗାଡ଼ି ଘୋଡ଼ା ଛାଡ଼ିବୁନୁ। ହଁ, ନେଇ ଯାଉଛି ଗାଁ ଗାଁ ବୁଲିକି ଆଗେ ନେଇ ଯାଉଛି। ସେଇଠୁ କ'ଣ ନେଇ ଆଣିକି ଚାଉଳ ଦେଖିଲା ଆଉ 6 ମାସ ହେଲା ଚାଉଳ ଦେବୁନି ଡିଲର। ସେଠୁ କ'ଣ ଡିଲର ଜିଲ୍ଲାପାଳକୁ ଆସିଛି ଆଜ୍ଞା, ଚାଉଳ ବନ୍ଦ ଦେଉନି, ସେଇଥିପାଇଁ ଆମେ ଆସିଛୁ। ଦେଖିଲା ବେଳେ ଆମେ ଦିନେ ଉତ କାମ କଲା ବେଳକୁ 2 ଦିନ ଆମେ ଉପାସ ରହୁଛୁ। ଚାଉଳ ଗୁଡ଼ା ହେଉଛି ତାହେଲେ କ'ଣ, ଆମେ ତ ଦୀପ ଚିହ୍ନ ଦେଇ ଦେଉଛନ୍ତି, ଦେଖିଲା ବେଳେ ଚାଉଳ ଦିଆ ହେଉଛି କହୁଛନ୍ତି, ଚାଉଳ ଦିଆ ହେଉନି। ଆଉ ଚାଉଳ ଗୁଡ଼ା ଉଠେଇଲା କିଏ, ଖାଇଲା କିଏ, କିଏ ନେଲା କିଏ ଚାଉଳ? ଆଜକୁ 6 ମାସ ହେଲା ମୁଁ ଚାଉଳ ଦେଉନି, ବୋଲେଇ ବୋଲେଇ ଚାଲିଛି, କିନ୍ତୁ ମିଛରେ ବିଭିନ୍ନ ରକମ ପ୍ରପାଗଣ୍ଡା କରୁଛି ଯେ ସରପଞ୍ଚ PS ମେମ୍ବର ଲାଞ୍ଚ ମାଗୁଛନ୍ତି, ଲାଞ୍ଚ ନଦେନି ବୋଲି ଏଇଭଳିଆ ବିଶୃଙ୍ଖଳା ହେଉଛି, ଏଇଭଳିଆ କଥା କହୁଛନ୍ତି। ଆଉ ଗୋପବନ୍ଧୁ ପାତ୍ର ଯିଏ ଡିଲର ବରପଦାରେ, ସିଏ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ କତୁରୁ ରାତିରେ ଯାଇକି ଆଦିବାସୀ ହରିଜନଙ୍କ ପାଖରୁ ସବୁ ଟିପ ନେଇ ଆସିଛି, ଆଜି ପର୍ଯ୍ୟନ୍ତ ଚାଉଳ କ୍ଲିୟର କରିଛି ବୋଲି, କିନ୍ତୁ କାହାରିକି ଚାଉଳ ସିଏ ଦେଇନାହିଁ। ସେହିପରି ରାନ୍ଦିଆ ପଞ୍ଚାୟତର ରିଟେଲର ରାସନ ସାମଗ୍ରୀ ବଣ୍ଟନ କରୁନଥିବା ନେଇ ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ। ଏହି ଅଭିଯୋଗକୁ ନେଇ ସ୍ଥାନୀୟ ସରପଞ୍ଚ ସ୍ଥାନୀୟ ରିଟେଲରଙ୍କ ସହ ଆଲୋଚନା କରିବା ସହ ରିଟେଲର ଗୋପବନ୍ଧୁ ପାତ୍ର ଏକ ଚୁକ୍ତିନାମା କରି ସମସ୍ତ ବକେୟା ରାସନ ସାମଗ୍ରୀକୁ 1 ମାସ ଭିତରେ ଦେବେ ବୋଲି ଚୁକ୍ତିନାମା କରିଥିଲେ। ହେଲେ ଚୁକ୍ତିନାମାକୁ ଭୁଲି ପୁଣି ଥରେ ଗରିବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିନଥିଲେ। ହଁ, ଗୋଟେ ବର୍ଷ ହେଲାଣି ସେ ଚାଉଳ ମୋ ପଞ୍ଚାୟତର ଲୋକମାନଙ୍କୁ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ୟାପରେ ବହୁତ ଥର କହିଲା ପରେ ବି ସେ ସେଇ ଭୁଲ ବାର ବାର କରୁଛନ୍ତି। ତାପରେ ଆମେ ଏ ବିଷୟରେ ଜିଲ୍ଲାପାଳଙ୍କ ପାଖରେ କମ୍ପ୍ଲେନ୍ ଜଣାଇଥିଲୁ, ଲେଖା ବି ଦେଇଥିଲୁ, ସାର୍ ବି CSOଙ୍କୁ ପଠାଇଥିଲେ ଇନକ୍ୱାରି କରିବା ପାଇଁ। ତାପରେ ବି ସିଏ ଫେର୍ ମୋ ହଇରାଣ କରୁଛନ୍ତି ମୋ ଲୋକମାନଙ୍କୁ। ତାପରେ ଯିଏ ଡିଲର ଅଛନ୍ତି ସେ ଲେଖିକି ଦେଇଥିଲେ ଯେ ମୁଁ ୟା ପରେ ଠିକ୍ଠାକ୍ ମାନେ ଚାଉଳଟା ଡିଷ୍ଟ୍ରିବ୍ୟୁଟ୍ କରିବି, କିନ୍ତୁ ପୁଣି ସେଇ ଜିନିଷର ପୁନରାବୃତ୍ତି ହେଇଥିଲା। ଆଜି ପର୍ଯ୍ୟନ୍ତ ଲୋକମାନେ ଠିକ୍ସେ ଚାଉଳ ପାଇନାହାନ୍ତି। ଅକ୍ଟୋବର ନଭେମ୍ବର ମାସ ଚାଉଳ ବାକି ଅଛି, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଉଛି ମାସକୁ ମାସ ଚାଉଳ, କିନ୍ତୁ ଏମାନେ 5-6 ମାସ ଥରେ ଦେଉଛନ୍ତି ଆଉ ଗୋଳେଇ ଦେଉଛନ୍ତି। ମିଛରେ ଯେଉଁ ସାଧାରଣ ଲୋକମାନେ ରହିଲେ ତାଙ୍କ ପାଖରୁ ଟିପ ଚିହ୍ନ ନିଆହେଇଗଲା, ଚାଉଳ ଉଠାହେଲା, ଚାଉଳ ତା ବାଟରେ ଖର୍ଚ୍ଚ ହେଲା। ଅନ୍ୟପଟେ ଆମେ ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ଏ ଘଟଣାର ତଦନ୍ତ ଚାଲୁଛି, ଖୁବ୍ ଶୀଘ୍ର ତଥା 7 ଦିନ ଭିତରେ ରିଟେଲର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ସେଇଟା ଇନକ୍ୱାରି ହେଇଛି ଆମ ସେ 3 ମାସର ଯାହା ଲୋକ ଅଭିଯୋଗ କରୁଛନ୍ତି, ଏପ୍ରିଲ ମେ ଜୁନ ଯେଉଁ ଏବେ ଯେଉଁ 3 ମାସର ବଣ୍ଟା ଚାଲିଛି ସିଏ ଉଠେଇଛି, ଲୋକଙ୍କୁ ଦେଇନି। ଆମର କେତେଟା ଗାଁ ଇନକ୍ୱାରି କରୁଛୁ, ଲୋକଙ୍କର ଷ୍ଟେଟମେଣ୍ଟ ରେସନ କାର୍ଡ଼ ବି ଆସିଛି। ଆମର ଯାହା ନିୟମ ସରକାର ନିୟମ ଅଛି, ଆୟୁଷ୍କାନ ଯେତେବେଳେ ହେଉଛି ସେତେବେଳେ ଚାଉଳ ନେଲାବେଳେ ଆୟୁଷ୍କାନ ହେବା କଥା। ଏଠି ଲୋକ କ'ଣ କହୁଛନ୍ତି, ଆୟୁଷ୍କାନ ନେଇଯାଉଛନ୍ତି, କହୁଛନ୍ତି ଆୟୁଷ୍କାନ ନେଇଯାଉଛନ୍ତି, ଚାଉଳ ଦେଉନାହିଁ। ଆୟୁଷ୍କାନ ଧର ଜଣଙ୍କ ଯଦି ଆୟୁଷ୍କାନ ନେଇଗଲା, ଚାଉଳ ନଦେଲେ ସେକେଣ୍ଡ ଲୋକ ବି ଦେବା ଆୟୁଷ୍କାନ ଦେବା କଥା ନୁହଁ, କିନ୍ତୁ ଲୋକ ଏଇଠି ଆୟୁଷ୍କାନ ଆଗତରା ଦେଇଦେଉଛନ୍ତି ଆଉ ଚାଉଳ ପଛରେ ଆଣୁଛନ୍ତି। ଯଦି ଡିଲର ନଦେଲା ତାପରେ ସେମାନେ ଅଭିଯୋଗ ଆମ ପାଖକୁ ଆଣୁଛନ୍ତି। ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ ଘୋଟାଲା କରିଥିବା ରିଟେଲରଙ୍କ ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।